22 ବର୍ଷର ସରକାର 25 ବର୍ଷର ଜନସେବା ତଥାପି ନ୍ୟାୟ ମିଳୁନି ଆଉ କେତେ ଦିନ ଆଉ କେତେ ଦିନ ନ୍ୟାୟ ପାଇଁ ଲଢ଼େଇ କରୁଥିବା 30 ପରିବାରକୁ ଅଧା ବାଟରୁ ଉଠାଇ ନେଲା ପୁରୀ ପୋଲିସ ମୁଖ୍ୟମନ୍ତ୍ରୀ ଆଜି 25 ବର୍ଷର ସଫଳତାକୁ ନେଇ ପୁରୀ ତାଳବଣିଆ ନିକଟରେ ପ୍ରତିଷ୍ଠା ଉତ୍ସବ ପାଳନ କରୁଥିବା ବେଳେ ନ୍ୟାୟରୁ ବଞ୍ଚିତ ଥିବା 30 ପରିବାର ଏକଜୁଟ ହୋଇ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପ୍ରତିବାଦ କରୁଥିଲେ କାହାର ପୁଅକୁ ହତ୍ୟା କରାଯାଇଛି ତ ଆଉ କାହାର ପିଲାକୁ ଅପହରଣ କରାଯାଇଛି କାହାର ସ୍ୱାମୀକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି କିଏ ନିଜ ଭାଇକୁ ହରେଇଛି ରାଜ୍ୟର ଚର୍ଚ୍ଚିତ ହତ୍ୟା ଅପହରଣ ଭଳି ଅପରାଧିକ ଘଟଣାରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଛନ୍ତି ପରିବାର ଲୋକେ ରାଜ୍ୟ ସରକାରଙ୍କ ପୋଲିସ ଓ କ୍ରାଇମବ୍ରାଞ୍ଚରୁ ନ୍ୟାୟ ମିଳିନଥିବା ବେଳେ ସମସ୍ତେ ସିବିଆଇ ତଦନ୍ତ ଦାବି କରି ବିକ୍ଷୋଭ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିଥିଲେ ଆମେ କ'ଣ ପୀଡ଼ିତ ପରିବାର ନ୍ୟାୟ ପାଇପାରୁନୁ ଗରିବ ହେଲେ ବୋଲି ଆମର ଅଧିକାର ନାହିଁ ଏଇଥିରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ଦେଖାଉଛନ୍ତି ଓଡ଼ିଶାବାସୀ ଜାଣନ୍ତୁ ଆପଣମାନେ ବି ପୀଡ଼ିତ ହୁଅନ୍ତୁନୁ ତୁରନ୍ତ ନବୀନ ସରକାରଙ୍କୁ ହଟେଇକି ଗାଦିରୁ ହଟାନ୍ତୁ ଏଠି ତାମିଲ ଶାସନ ଚଲାନ୍ତୁନି ଆର ଥର ବି ଆମେ ଆସିଥିଲୁ ସେତେବେଳକୁ ତ କାହିଁ ଖୋଜୁ ନଥିଲେ ପରମିସନ ଲେଟର ସେତେବେଳେ ମୁଖ୍ୟମନ୍ତ୍ରୀ ଆସୁନଥିଲେ ଆଜ୍ଞା ଲେଖି ଦିଅନ୍ତୁ ମୁଖ୍ୟମନ୍ତ୍ରୀ ଯେଉଁଠିକି ଆସିବେ ଆମର ସାଧାରଣ ଲୋକ ଆସିପାରିବେନି ଗୋଟେ ଲିଖିତ ଭାବରେ ଲେଖି ଦିଅନ୍ତୁ ଆମେ ଆସିବୁନୁ ତାଙ୍କର ଯେଉଁ 25ତମ ଦିବସ ପାଳୁଛନ୍ତି ସେ 26ତମରେ ପାଦ ଦେଉଛନ୍ତି ସିଏ କିଛିଟା କରିକିରି ପୁଣି ସରକାରକୁ ଆଣିବା ପାଇଁ ପୁଣି ସେ ହିଟଲର ଶାସନ ଚଲାଇବେ ତାମିଲ ଶାସନ ଚଲାଇବେ ଆଉ ପୁଣି ସେଇ ଲୋକଙ୍କୁ କବ୍ଜା କରି ରଖିବେ ସେ ସେଥିପାଇଁ ଲୋକମାନେ ସବୁ ଜାଣି ଯାଉଛନ୍ତି ତାଙ୍କର କାର୍ଯ୍ୟକଳାପ ସେଇଥିପାଇଁ ଆମକୁ ପୋଲିସ ମାନେ ତାଙ୍କ ଚାମଚା ହେଇକିରି ଗୁଣ୍ଡାଗର୍ଦି ସାଜିକିରି ଆମକୁ ଆସି ଅଟକାଉଛନ୍ତି କହୁଛନ୍ତି ଧନ୍ଦା କରୁଛନ୍ତି ଆମେ ଆସିଛୁ ବା କରଜ ଦାମ କରିକିରି ଭିକ୍ଷା ମାଗିବାକୁ ଆସିଛୁ ନ୍ୟାୟ ଭିକ୍ଷା ଏହି ପ୍ରତିବାଦ ପରିପ୍ରେକ୍ଷୀରେ ନ୍ୟାୟରୁ ବଞ୍ଚିତ ହୋଇଥିବା 30 ପରିବାର ଶ୍ରୀମନ୍ଦିର ସାମ୍ନାରେ ସମୂହ ଦୀପ ଦାନ କରିବା ସହ ଜିଲ୍ଲାପାଳଙ୍କ ଦ୍ୱାରା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସିବିଆଇ ତଦନ୍ତ ପାଇଁ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରଖିଥିଲେ ପୂର୍ବରୁ ପୋଲିସକୁ ଇମେଲ ଓ ଚିଠି ଜରିଆରେ ପ୍ରତିବାଦ ପାଇଁ ଅନୁମତି ମଗାଯାଇଥିଲେ ମଧ୍ୟ ନ୍ୟାୟରୁ ବଞ୍ଚିତ ଏହି 30 ପରିବାରକୁ ପ୍ରତିବାଦ କରିବା ପାଇଁ ଅନୁମତି ପୋଲିସ ପକ୍ଷରୁ ଦିଆଯାଇନଥିଲା ପରେ ଏହି ପରିବାରମାନେ ପ୍ରତିବାଦ କରିବା ପାଇଁ ଯିବା ବାଟରେ ପୋଲିସ ସେମାନଙ୍କ ବାଟ ଓଗାଳିଥିଲା 22 ବର୍ଷ ହେଲା ନବୀନ ବାବୁଙ୍କ ସରକାର ଚାଲିଛି ଇଏ ଟୋଟାଲ କୌଣସି ପୀଡ଼ିତ ପରିବାରଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଇପାରିଲେ ନାହିଁ ବଡ଼ଦାଣ୍ଡରେ ପୀଡ଼ିତ ମାଆମାନେ କାନ୍ଦୁଥିବା ବେଳେ ସେପଟରେ ତାଳ ବଣିଆରେ ନବୀନ ବାବୁ ଆଜି ହସୁଛନ୍ତି କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ପ୍ରଦାନ ନାହିଁ ଯେହେତୁ ଆମ ପରିବାର ସବୁ ଆମେ ପୁରା ସମସ୍ତେ ଏକଜୁଟ ହୋଇ ଆସିଛୁ ଆମ ପରିବାରକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଅନୁରୋଧ କରୁଛୁ ଆମକୁ ସିବିଆଇ ତଦନ୍ତ ଦିଅନ୍ତୁ ଆଜି ମାଆମାନେ ଗାଁ ଦାଣ୍ଡରେ ପୁରୀ ଦାଣ୍ଡରେ ଆଜି କାନ୍ଦୁଛନ୍ତି କିନ୍ତୁ ମାଆମାନଙ୍କ ଦୁଃଖ ଶୁଣିବାକୁ କେହି ନାହାନ୍ତି ନବୀନ ବାବୁ କ'ଣ ଆମ ଦୁଃଖ ଶୁଣିପାରୁନାହାନ୍ତି ଆମେ ଆସି ଏତେ ପ୍ରକାର ଏତେ ଜାଗା ଯାଉଛୁ ଆଉ ଆମକୁ ନ୍ୟାୟ ଦେଇପାରୁନାହାନ୍ତି ମୁଁ ଗୋଟେ ପୁଅ ଜନ୍ମ କରିଥିଲି ସେ ପୁଅ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଥିଲା ତାକୁ ନିର୍ମମ ଭାବରେ ହତ୍ୟା କରାଗଲା ପୋଲିସ ଆଉ ପ୍ରଶାସନ ସବୁ ମିଶିକି ସେ କେସ୍କୁ ପୁରା ରଫା ଦଫା କରିଦେଲେ କେବଳ ସେତିକି ନୁହେଁ ମହିଳା ପୋଲିସ ଲଗେଇ ସେମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ ଏତିକିରେ ପୋଲିସର ମନ ଶାନ୍ତି ହୋଇନଥିଲା ଯେ ଶେଷରେ ପୋଲିସ ଗିରଫ କରିବା ପାଇଁ ଧମକ ଦେବା ସହ ପ୍ରତିବାଦ କରିବା ପାଇଁ ଆସୁଥିବା ମହିଳାମାନଙ୍କୁ ଜୋର ଜବରଦସ୍ତ ଟେକି ନେଇ ପିସିଆର ଭ୍ୟାନ୍ରେ ନେଇ ଥାନାରେ ଅଟକ ରଖିଥିଲା ପୋଲିସ ଯେଉଁଥିପାଇଁ ନ୍ୟାୟରୁ ବଞ୍ଚିତ 30 ପରିବାର ସେମାନଙ୍କ ଦାବି ନ ଜଣାଇପାରି ଶେଷରେ ନିରାଶ ହୋଇ ଘରକୁ ଫେରିଥିଲେ ପୁରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।